ତତେ ତ ମିଳିଛି ନି ଆପଣ ଶିଲେ ତତେ ମୋତେ ଦେଇ ଦେଉଛୁ ଛେ ନାଇଁ ଯେ ଆମି ସୁର ଲଲ ସାଇ ରଖ ନେ ବୁଧୁ ମା ମୁଇ ଦେଇରା କାମ ଭାବି ଦେ ମତେ ଛା ମତେ ବେନେ ଜୁରୁ ଆ ତମିଲି ନା କଖ ମିଆ ଆଉ କୋ ଜୁ ତତେ ଓ ଏ ଲେଦା ନେ ଲା ମତେ ପିଓ ନେ ମତେ ନା ତତେ ଚମା ତମିଲି ଗୁନା ମା ଅଶୀ ବ ଫିଟ ଥା ଆ ତୁ ବ୍ଲୁ ଅଛି ନି ଶି ଭାବି ଦେ ମତେ ଛା ମତେ ବେନେ ଚମା ରୋ ଆ ତମିଲି ନା କଖ ମିଆ ସୁରା ମା ହଉ ଦେ ଏ ଏ ଲୋ ୱେ ୱେ ମି ଯା ବୁ ସୋରା ଲେ ତେ ରୋ ଲେ କା କୁଏ ବୋ ଅଟ୍ୱ ବେ ଲେ କା କୁଏ ବୋ ହଉ ଲା ଚମା ସି ଗା ଲା ກູຊິຊິອາຕະເຕມເມນີມາສໍລຸຖັບປິໂອຕະດິດໄປໄລແມ່ຈມ້າແນ່ກູຊິນແນ່ຫ້າເຕ້ດົງນີ້ຫະມີບາດີບາເອີ້ຫ້າຈົ່ງເຕ້ດົງຍ້ານນາມາອ່ໄຊຍິດຊິນນີ້ມາຜິດແມ່ລຸປ ્યો ດາເບຈູລຸມາດາປຽມມາຕ້ອປ ્યો ດາປ ્યો ລຸຍາແດ່ສຸບິແມ່ເຕ້ດົງຍ້ານນາມາລໍຕະເຕ້ຊິນນີ້ມາຜິດມາລີ